ଲୋକାରଣ୍ୟ ସରଥାପାଲି ହୁଳହୁଳି ହରିବୋଲରେ କମ୍ପୁଛି ଚତୁର୍ଦ୍ଦିକ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖି ଧନ୍ୟ ମନ ଓ ଆତ୍ମା ଭାବ ବିହ୍ୱଳ ଭକ୍ତ ପ୍ରବଳ ଖରା ଗୁଳୁଗୁଳିରେ ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଙ୍ଗଳବାର ଅପରାହ୍ନରୁ ଆରମ୍ଭ ହୋଇଥିବା ରଥଟଣା କାର୍ଯ୍ୟ ବୁଧବାର ପୂର୍ବାହ୍ନରେ ଶେଷ ହୋଇଛି। ଅଧା ରାସ୍ତାରେ ଅଟକିଥିବା ନନ୍ଦିଘୋଷ ଓ ତର୍ପତଳନ ରଥ ଉପରେ ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଓ ଅବକାଶ ନୀତି ଶେଷ ପରେ ଆଜି ସକାଳ 9ଟାରେ ଆରମ୍ଭ ହୋଇଥିଲା ରଥଟଣା। ବଡ଼ଶଙ୍ଖ ନିକଟରେ ଅଟକିଥିବା ଦର୍ପଦଳନ ରଥ ଓ ମାଉସୀମା ମନ୍ଦିର ସମ୍ମୁଖରେ ଅଟକିଥିବା ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଭକ୍ତ ଓ ଆରକ୍ଷୀ ବାହିନୀ। ପ୍ରାୟ ଘଣ୍ଟାଏ ମଧ୍ୟରେ 2ଟି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ରଥ ଉପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆଖି ଆଗରେ ମହାପ୍ରଭୁ ଏତିକି ଏଇ ଲୀଳା ଲାଗିଥାଉ, ତାଙ୍କ ଆଖି ଜୀବନ ଧନ୍ୟ ହେଇଗଲା। କାଲି ବହୁତ ନିରାଶ ହେଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବୋଲିକି, ହେଲେ ଆଜି ମହାପ୍ରଭୁ ବହୁତ କିଛି ଦେଇଛନ୍ତି ମୋତେ ତାଙ୍କର ଏଇ ଶ୍ରଦ୍ଧା ବାଲି ଏଇ ଗୁଣ୍ଡିଚା ମନ୍ଦିରରେ ଚତୁର୍ଥରେ ବହୁତ ବହୁତ ସୁନ୍ଦର, ମାନେ ତାଙ୍କର ଅନ୍ତ ନାହିଁ, ସିଏ ତ ଅନନ୍ତ, ତାଙ୍କୁ ଆଉ କ'ଣ କହିବି। ଏଇ ଆଖିର ଦୁଇଟି ପୁଆ ଲୁହ ଛଡ଼ା ଆଉ ତାଙ୍କ ପାଖରେ ମୋର କିଛି ଦେବ ସମର୍ପଣ ପାଇଁ କିଛି ନାହିଁ। ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ଯାତ୍ରାଙ୍ଗୀ ମହାସ୍ନାନ, ତାପରେ ମଧ୍ୟାହ୍ନ ଧୂପ, ତାପରେ ଆମର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ପର୍ଯ୍ୟନ୍ତ ରଥ ଉପରେ ଆଜି ହେବ। ଆଜି ମହାପ୍ରଭୁ ରଥ ଉପରେ ପହୁଡ଼ ଯିବେ ଏବଂ ଆସନ୍ତାକାଲି ସକାଳୁ ଭୋରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ରଥ ଉପରେ ସରିସାରିଲା ପରେ ତାପରେ ଘୋଡ଼ା ଫିଟାଯିବ, ଚାରମାର ବନ୍ଧାଯିବ ଏବଂ 4ଟା ଭିତରେ ଚାରମାର ବନ୍ଧା ସରିଲେ 5ଟା ରୁ 6ଟା ଭିତରେ ପୁଷ୍ପାଞ୍ଜଳି ଦେଇକରି ମହାପ୍ରଭୁଙ୍କର ସର୍ବପ୍ରଥମେ ମଦନ ମୋହନ ରାମକୃଷ୍ଣ, ତାପରେ ମହାପ୍ରଭୁ ସୁଦର୍ଶନ, ତାପରେ ବଳଭଦ୍ର ଠାକୁର, ମହାଦେବୀ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ ସର୍ବଶେଷରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିବେ। ଅନ୍ୟପଟେ ଗତକାଲି ରାତି 8ଟାରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲଗାଯିବାକୁ ନେଇ ଉଠିଛି ବିରୋଧର ସ୍ୱର। ରାତିରେ ରଥଟଣା ପରମ୍ପରା ଓ ଶାସ୍ତ୍ର ବିରୋଧୀ ବୋଲି ଶ୍ରୀଜଗନ୍ନାଥ ସେନା ଆବାହକ କହିଛନ୍ତି। ସେବେଳେ ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହେଉଛି ଓ ବିଳମ୍ବର ତର୍ଜମା କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସୂର୍ଯ୍ୟାସ୍ତ ପରେ ଜୋର ଜବରଦସ୍ତି କାହିଁକି ମହାପ୍ରଭୁଙ୍କୁ ଅଣାଯାଉଛି? ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ଯୁଗେ ଯୁଗେ ସବୁବେଳେ ବାହାରେ ଭକ୍ତମାନେ ସେ ରହିଛନ୍ତି, ଯେଉଁମାନେ ଆଜି ଏତେ ପଇସା ଖର୍ଚ୍ଚ କରି ଆସିଛନ୍ତି, କିଏ ଯିବେ କିଏ ରହିବେ, ସକାଳେ ଟାଣିବେ ପ୍ରଶାସନ କ'ଣ ଦିନିକରେ ଲଗେଇଦେଲେ କିଛି ବାହାବା ପାଇବେ, ସୁନାମକୁଟ ପାଇବେ? ସେମିତି ନାହିଁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମହାପ୍ରଭୁ ଯଦି ଚାହୁଁନାହାନ୍ତି ଯିବା ପାଇଁ, ଆମେ ତାକୁ ଜୋର ଜବରଦସ୍ତି କ୍ଷମତାର ଅପବ୍ୟବହାର କରି ଲାଇଟ୍ ଲଗେଇ ସୂର୍ଯ୍ୟାସ୍ତ ପରେ ଟାଣିବା ସ୍କନ୍ଦ ପୁରାଣ ଏବଂ ଶାସ୍ତ୍ର ବିରୋଧୀ। ଆମେ କାଲି ରଥ ଉପରକୁ ଠାକୁରମାନେ ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ଆଗରୁ ଆସିଥିଲେ ଏବଂ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧ ହୁଏ ଥାଆନ୍ତି, ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ କହି ହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହି ହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ, ତେଣୁ ମହାପ୍ରଭୁଙ୍କ ଇଚ୍ଛା ଶେଷରେ। ସେପଟେ ବାରିପଦା କେନ୍ଦ୍ରାପଡ଼ା ଜୟପୁରରେ ଆଜି ରଥଟଣା ଆରମ୍ଭ ହୋଇଛି। ଶହ ଶହ ଭକ୍ତ ଏକାଠି ହୋଇ ଆନନ୍ଦ ଉଲ୍ଲାସରେ ରଥ ଟାଣି ନେଇଥିଲେ। ଅଶେଷ କରୁଣା, ଅଶେଷ କୃପା, ଅଶେଷ ମହିମା, ଯିଏ ତାଙ୍କୁ ଅନୁଭବ କରିଛି, ଯିଏ ତାଙ୍କୁ ଜାଣିଛି, ସେ ମର୍ମେ ମର୍ମେ ଅନୁଭବ କରିଛି ପ୍ରଭୁ କେଡ଼େ ବଳିଆନ। ଆସନ୍ତାକାଲି ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଥା ମୂର୍ତ୍ତି। ଆସନ୍ତା ଶୁକ୍ରବାର ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବା ସହ ପ୍ରଥମ ଆଡ଼ପ ଅଭଡ଼ା ପାଇ କୃତାର୍ଥ ହେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।